ହିନ୍ଦୀ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ପାଟନା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଯତୀନ୍ଦ୍ର କୁମାର ପଲେଇ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ତାଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅବସରପ୍ରାପ୍ତ ଶିକ୍ଷକ ଅରୁଣ କୁମାର ମିଶ୍ର, ସନାତନ ଦାସ, ଭରତ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ବରିଷ୍ଠ କିରାଣୀ ବିଦ୍ୟାଧର ମହାନ୍ତ, ପାଟନା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ କମଳାକାନ୍ତ ପତି, କ୍ଷେତ୍ରବାସୀ ମହାନ୍ତ, ବିଦ୍ୟାଳୟ ପ୍ରତିନିଧି ପ୍ରବର୍ତ୍ତନ ସଭାପତି ରଞ୍ଜନ କୁମାର ବାରିକଚରଣ ବାରିକ ପ୍ରମୁଖ ସମ୍ମାନ ଅତିଥି ଭାବେ ଯୋଗାଇଥିଲେ। ବିଦାୟୀ ଶିକ୍ଷକ ଶ୍ରୀ ପଲେଇ ଜଣେ ଛାତ୍ରବତ୍ସଳ ଓ କର୍ମଠ ଶିକ୍ଷକ ଭାବେ ଅଞ୍ଚଳରେ ବେଶ ପରିଚିତ ଥିଲେ। ତାଙ୍କ ଅବସର ଜୀବନ ଦୀର୍ଘାୟୁ ଓ ନିରାମୟ ହେଉ ବୋଲି ମତବ୍ୟକ୍ତ କରି ସଭାରେ ତାଙ୍କୁ ସମ୍ବୋଧିତ କରାଯାଇଥିଲା। ଶିକ୍ଷକ ପାର୍ଥସାରଥୀ ବେଦଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଶିକ୍ଷକ ପରମେଶ୍ୱର ମହାନ୍ତ, କବିତା ମହାନ୍ତ, ମଧୁସ୍ମିତା ବାରିକ, ବୈଜୟନ୍ତୀ ମହାନ୍ତ, ଡମ୍ବରଧର ମହାନ୍ତ ସକ୍ରିୟ ଅଂଶଗ୍ରହଣ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ।